ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ମାଲ ପଞ୍ଚାୟତ ସୁଦବଲଣ୍ଡା ଗ୍ରାମରେ ପାଣିରେ ବୁଡ଼ି ଜଣକ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସୁଦବଲଣ୍ଡା ଗ୍ରାମର ଅବନୀ ମଟୁଆରୀ ବୟସ 55 ଗତକାଲି ନିଜ ଚାଷ ଜମିରୁ ଘରକୁ ଫେରି ଗ୍ରାମରେ ଥିବା ଜମିଦାର କଟାକୁ ଗାଧୋଇବାକୁ ଯାଇଥିଲେ। ସେ ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକ ଚିନ୍ତିତ ହୋଇ ଅନେକ ଖୋଜାଖୋଜି କଲାପରେ ମଧ୍ୟ ତାଙ୍କୁ ପାଇନଥିଲେ। ଆଜି ସକାଳୁ ଗ୍ରାମର କିଛି ବ୍ୟକ୍ତି କଟାକୁ ଶୌଚ ପାଇଁ ଯାଇଥିବା ବେଳେ କଟା ପାଣିରେ ଏକ ଶବର ପାଣିରେ ଭାସିବା ଦେଖି ପରିବାର ଲୋକଙ୍କୁ ଜଣାଇବା ସହ ଜମନକିରା ପୋଲିସକୁ ଖବର ଦେଇଥିଲେ। ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବକୁ ଗ୍ରାମର ଲୋକଙ୍କ ସାହାଯ୍ୟରେ ବାହାର କରାଯାଇଥିଲା। ଜମନକିରା ପୋଲିସ ଦ୍ୱାରା ମୃତ ଶବକୁ କୁଚିଣ୍ଡା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପୋଲିସ ଘଟଣାର ତନାଘନା ଜାରି ରହିଛି। ମୃତ ମଟୁଆରୀଙ୍କ ପରିବାରରେ ମା, ସ୍ତ୍ରୀ, ତିନି ଝିଅ ଏବଂ ପୁଅ ଏବେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।